ମୁଁ ଅବନ୍ତୀ ପଣ୍ଡା। ଆଜି ପବିତ୍ର ଚୈତ୍ର ଶୁକ୍ଳ ନବମୀ। ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପୁଣ୍ୟ ଜନ୍ମତିଥି। ଏହି ଶୁଭ ଅବସରରେ ମୋର ଏହି କବିତାଟି ପ୍ରଭୁଙ୍କ ପାଦତଳେ ଭକ୍ତି ପୁଷ୍ପାଞ୍ଜଳି ସ୍ୱରୂପ ଅର୍ପଣ କରୁଛି। ଆଜିର କବିତା ମର୍ଯ୍ୟାଦା ପୁରୁଷୋତ୍ତମ। ଦୁରାତ୍ମା ବିନାଶୀ ସନ୍ଥ ପାଳନର ପାଇଁ ତୁମେ ଅବତାର ନିଅ ପ୍ରଭୁ ଯୁଗେ ଯୁଗେ ଧରାଧାମେ। ରାବଣର ଅତ୍ୟାଚାରେ ଉତ୍ପୀଡ଼ିତା ମା ଧରିତ୍ରୀ ଜଗତ ଉଦ୍ଧାର ପାଇଁ ତୁମକୁ କଲେ ବିନତି। ଚୈତ୍ର ଶୁକ୍ଳ ନବମୀର ପୁଣ୍ୟ ଶୁଭ ଅବସରେ ଆବିର୍ଭୂତ ହେଲ ପ୍ରଭୁ ଅଯୋଧ୍ୟା ରାଜନବରେ। ପିତା ଦଶରଥ ମାତା କୌଶଲ୍ୟାଙ୍କ କୋଳେ ଜନ୍ମି ଅଯୋଧ୍ୟା ନଗରୀ ସାରା ଭରିଲ ଆନନ୍ଦ ଉର୍ମି। ବାଲ୍ୟ କୈଶୋରକୁ ଅତିକ୍ରମ କରି ଗଲ ତୁମେ ଯୌବନରେ ଉପନୀତ ହେଲ ଅବଲୀଳା କ୍ରମେ। କୁଳଗୁରୁ ବଶିଷ୍ଠଙ୍କ ଆଦେଶରେ ବନେ ଯାଇ ଅସୁରଙ୍କୁ ନାଶ କଲ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ। ବିଦେହ ନଗରେ ଯାଇ ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀ ସତୀ ସୀତାପତ୍ନୀ ରୂପେ ବରି। ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବା ବେଳେ ପିତୃସତ୍ୟ ପାଳି ବନ ବାସେ ଗଲ କାଳ ବଳେ। ଅନୁଜ ଭରତଙ୍କୁ ଯେ ସିଂହାସନେ ବସାଇଲ ଆଦର୍ଶ ଭାତୃପ୍ରେମର ପରାକାଷ୍ଠା ଦେଖାଇଲ। ରଘୁବଂଶ କୁଳବଧୂ ସତୀ ଶିରୋମଣି ସୀତା ରାଜସୁଖ ତ୍ୟଜି ହେଲେ ସ୍ୱାମୀଙ୍କର ଅନୁଗତା। ଭାତୃଭକ୍ତ ଲକ୍ଷ୍ମଣ ଓ ଜାନକୀଙ୍କୁ ସଙ୍ଗେ ଧରି 14 ବରଷ ପାଇଁ ହେଲ ତୁମେ ବନଚାରୀ। ପଞ୍ଚବଟୀ ବନେ ପତ୍ର କୁଡ଼ିଆରେ ବାସ କରି ଫଳମୂଳ ଖାଇ ଦିନ ନେଲ କର୍ମ ଅନୁସରି। ଭଉଣୀ ଶୂର୍ପଣଖାର ଛଳେ ହୋଇ ହତଜ୍ଞାନ ହରିନେଲା ଜାନକୀଙ୍କୁ ମୂଢ଼ମତି ଦଶାନନ। କପିବଳ ସଙ୍ଗେ ଘେନି ସାଗରରେ ସେତୁ ବାନ୍ଧି ମହୀଭାରା ନିବାରିଲ ଦୁଷ୍ଟ ରାବଣକୁ ବଧି। ସୀତାଙ୍କୁ ଉଦ୍ଧାର କରି ଲକ୍ଷ୍ମଣଙ୍କୁ ସଙ୍ଗେ ଧରି ମହା ଆନନ୍ଦରେ ପ୍ରଭୁ ଆସିଲ ଅଯୋଧ୍ୟା ଫେରି। ସିଂହାସନେ ଅଭିଷିକ୍ତ ହୋଇ ସୁଖେ ପାଳି ପ୍ରଜା ଜୟ ଜୟକାର ଶୁଭେ ଧନ୍ୟ ତୁମେ ରାମ ରାଜା। ପ୍ରଜାଙ୍କୁ ନ୍ୟାୟ ଦେବାକୁ ପତ୍ନୀ ପ୍ରେମ ତୁଚ୍ଛ କଲ ପ୍ରାଣପ୍ରିୟା ଜାନକୀଙ୍କୁ ନିର୍ବାସନ ଦଣ୍ଡ ଦେଲ। ଆଦର୍ଶ ପୁତ୍ର ପତି ଓ ଭ୍ରାତାର ପରିଚାୟକ ଧନ୍ୟ ତୁମେ ଧନ୍ୟ ପ୍ରଭୁ ହେ ରଘୁକୁଳ ତିଳକ। ଜୀବନ ତୁମର ନୀତି ଆଦର୍ଶରେ ପରିପୂର୍ଣ୍ଣ ଘେନ କୋଟି ପ୍ରଣତି ହେ ମର୍ଯ୍ୟାଦା ପୁରୁଷୋତ୍ତମ। ଜୟ ଶ୍ରୀରାମ।